ନମସ୍କାର, ମୋ କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ହେଲ୍ଦି ରେସିପି ବନେଇବି, ଯାହାର ନାମ ହେଲା ଥଣ୍ଡାଇ ପାଉଡ଼ର। ଏହାକୁ ବନେଇବା ବହୁତ ସହଜ ଏବଂ ଏହା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ପିଇବାକୁ ଇଚ୍ଛା ହେବ, ଥଣ୍ଡା କ୍ଷୀରରେ ଏହି ପାଉଡ଼ରକୁ ମିକ୍ସ କରି ପିଇପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ପାଉଡ଼ର ବନେଇବା ପାଇଁ ପ୍ରଥମେ ଡ୍ରାଏ ଫ୍ରୁଟ୍ସର ମିକ୍ସଚର୍ ବନେଇବା। ଗୋଟିଏ ମିକ୍ସିଂ ଜାର୍ରେ 1 କପ୍ ବାଦାମ, ହାଫ୍ କପ୍ ମଗଜ, 1/4 କପ୍ ପିସ୍ତା, 1/4 କପ୍ କାଜୁ, ଗୋଟେ ବଡ଼ ଚାମଚ ଚିନିକୁ ନେଇ ପାଉଡ଼ର ବନେଇବା। ମିକ୍ସଚରକୁ ଧୀରେ ଧୀରେ ଚଲେଇବା, ନଚେତ ମିକ୍ସଚର ପୋଡ଼ି ଯାଇପାରେ। ଦେଖନ୍ତୁ, ଇଏ ପାଉଡ଼ର ରେଡ଼ି ହେଇଗଲା। ପୁରା ଚିକଣ ହେଲାନି, କିଛି ଦାନା ଦାନା ଅଛି। ଆପଣ ଯଦି ଚାହିଁବେ, ଏହାକୁ ଛାଣିପାରିବେ। ଚାଲନ୍ତୁ ଆଉ ଗୋଟେ ପାଉଡ଼ର ବନେଇବା। ଗୋଟେ ମିକ୍ସିଂ ଜାର୍ରେ 1/4 କପ୍ ପାନମଧୁରୀ, 1/4 କପ୍ ଖସଖସ, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ, 25ରୁ 30ଟି ଅଳେଇଚ, ହାଫ୍ ଚାମଚ ସାଫ୍ରନ୍କୁ ନେଇ ପାଉଡ଼ର କରିଦେବା। ଏସବୁ ଜିନିଷକୁ ମୁଁ ଆଗରୁ ଖରାରେ ଶୁଖେଇ ଦେଇଥିଲି। ଏବେ ଏଥିରେ ଗୋଟେ ଚାମଚ ଚିନି, 2 ବଡ଼ ଚାମଚ ଶୁଖିଲା ଗୋଲାପ ଫୁଲକୁ ମିକ୍ସ କରି ପାଉଡ଼ର କରିଦେବା। ଦେଖନ୍ତୁ, ଆମର ଏହି ପାଉଡ଼ର ବି ରେଡ଼ି ହେଇଯାଇଛି। ଥଣ୍ଡାଇରେ ଯେଉଁ ଫ୍ଲେଭର ଆସେ, ଏହି ପାଉଡ଼ର ହିଁ ଆସିଥାଏ, କାରଣ ଏଥିରେ ଗୋଲମରିଚ, ପାନମଧୁରୀ, ଅଳେଇଚ, କେଶର ଅଛି। ଏବେ ଦୁଇଟି ପାଉଡ଼ରକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଥଣ୍ଡାଇ ପାଉଡ଼ର ରେଡ଼ି ହେଇଗଲା। ଏହାକୁ ଏୟାରଟାଇଟ୍ କଣ୍ଟେନରରେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଚାଲନ୍ତୁ ବର୍ତ୍ତମାନ ଥଣ୍ଡାଇ ବନାଇବା। ଗୋଟିଏ ବାଉଲରେ 2 ବଡ଼ ଚାମଚ ଥଣ୍ଡାଇ ପାଉଡ଼ର ନେବା। ଏଥିରେ ଅଳ୍ପ ପାଣି ମିଶାଇ 5ରୁ 6 ଘଣ୍ଟା ଛାଡ଼ିଦେବା ବା ରାତି ସାରା ଛାଡ଼ିଦେବା। ତା ପରଦିନ ସକାଳୁ ଗ୍ଲାସରେ ବତୁରେଇ ରଖିଥିବା ପାଉଡ଼ର, ଥଣ୍ଡା କ୍ଷୀର, ଚିନି ବା ମିଶ୍ରି ସ୍ୱାଦ ଅନୁସାରେ ଦେଇ ଭଲ ଭାବରେ ଫେଣ୍ଟି ଦେବା। ଏହା ଉପରେ ଶୁଖିଲା ଗୋଲାପ ଫୁଲ, କେଶର ଦେଇ ସର୍ଭ କରିବା। ଖରା ଦିନରେ ଏମିତି ଥଣ୍ଡାଇ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।